ନମସ୍କାର, ମୁଁ କୈଳାସ। ସବୁ ସାଙ୍ଗମାନେ ମୋତେ କୁହନ୍ତି ଯେ ଗୋଟେ ପୁଅ ବାହା ହେଇସାରିଲା ପରେ କାହିଁକି ବଦଳିଯାଏ, ସେଇ ବିଷୟରେ କିଛି କୁହନ୍ତୁ। ଶୁଣନ୍ତୁ ଭାଇମାନେ, ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହୁଛି। ଗୋଟେ ପୁଅ କେବେ ବଦଳେ ନାହିଁ। ପୁଅ ଯେମିତି ସେମିତି ରୁହେ ଜୀବନ ସାରା। ଏ ସମୟ, ଏ ସମାଜ, ଏ ଲୋକମାନେ ସେ ପୁଅକୁ ବଦଳାଇ ଦିଅନ୍ତି। ଭଲ ଛବି ଉପରେ ଗୋଟେ ଖରାପ ଛବି ନେଇ ଆସନ୍ତି। ସେ ଛବିର ନାଁ ହେଉଛି ବାହା ହେଇସାରିଲା ପରେ ପୁଅ ବଦଳିଗଲା। ଯେତେ ପର୍ଯ୍ୟନ୍ତ ପୁଅ ବାହା ନ ହେଇଥିବ, ସେତେ ପର୍ଯ୍ୟନ୍ତ ଯେତେ ପଇସା ରୋଜଗାର କରୁଥିବ, ଘର ଭିତରେ କେହି ବି ଖୋଜୁନଥିବେ କେତେ ପଇସା ରୋଜଗାର କରୁଛି। ଭଉଣୀ ବି ଖୋଜୁଥିବନି କେତେ ରୋଜଗାର କରୁଛି। କେହି ବି ସେଠି ପଇସା ଖୋଜନ୍ତିନି। ନା ଭଉଣୀ ଖୋଜିବ, ନା ଭାଇ ଖୋଜିବ, ନା ସାହି ପଡ଼ିଶା ଖୋଜିବେ, ନା ଏ ସମାଜ ଖୋଜିବ ଯେ ଆଜି ତୁ କେତେ ପଇସା ରୋଜଗାର କରୁଛୁ। ସେଇ ପଇସାରେ ଯେତେ ପର୍ଯ୍ୟନ୍ତ ବିବାହ ନ କରିଛି, ସେ ପୁଅ ସେତେ ପର୍ଯ୍ୟନ୍ତ ସାଙ୍ଗସାଥି ସାଙ୍ଗ ବୁଲି ପାରୁଥିବ, ଭଉଣୀକି ହଜାର ହଜାର ଟଙ୍କା ଦେଇପାରୁଥିବ, ଭଣଜା ଭାଣିଜୀକି ଭଲ ଭଲ ଡ୍ରେସ୍ ଦେଇପାରୁଥିବ। ସେଇ ସମୟରେ ମୋ ଭାଇ ଭଲ, ମୋ ମାମୁଁ ଭଲ, ଏ ପିଲା ଭଲ, ଗାଁ ସାହି ପଡ଼ିଶା ସମସ୍ତେ କହିବେ ଭଲ। କିନ୍ତୁ ଯେତେବେଳେ ସେ ପୁଅର ବିବାହ ସରିଯାଏ ନା, ଘରର ବୋଝଟା ପଳେଇ ଆସେ ତା ମୁଣ୍ଡ ଉପରକୁ, ଘରର ଦାୟିତ୍ୱ ବଢ଼ିଯାଏ ତା ମୁଣ୍ଡ ଉପରକୁ, ସେତେବେଳକୁ ଏ ସମାଜ ଖୋଜେ ନାହିଁ। ସେତେବେଳେ କଳଙ୍କର ଟୀକାର ନାଁ ଲେଖି ହେଇଯାଏ, ପୁଅ ମୋର ବଦଳିଗଲା, ସାଙ୍ଗ ମୋର ବଦଳିଗଲା, ଭାଇ ମୋର ବଦଳିଗଲା। ସମାଜ କହିବ ଏ ଟୋକାଟା ବାହା ହେଇସାରିଲା ପରେ ବଦଳିଗଲା। ବାହା ହେଇସାରିଲା ପରେ ଯୋଉ 500 ଟଙ୍କାଟେ ଗୋଟେ ପୁଅ ରୋଜଗାର କରିକି ଆଣେ, ସେ ଆଗେ ଘର ଚିନ୍ତା କରେ। ଘରେ ବାପ, ମା, ଭାଇ, ଭଉଣୀ ସମସ୍ତଙ୍କ ଚିନ୍ତା କରେ। ତାହାପରେ ଯାହା ବଞ୍ଚେ ସେ ଖର୍ଚ୍ଚ କରେ। ସେତେବେଳେ କିନ୍ତୁ ଏ ସମୟ କୁହେ, ଆଗରୁ ମୋ ଭାଇ ମୋତେ ହଜାର ହଜାର ଟଙ୍କା ରାକ୍ଷୀ ବନ୍ଧନରେ ଦଉଥିଲା, ଏ ବର୍ଷ ରାକ୍ଷୀ ବନ୍ଧନରେ ମୋତେ 500 ଟଙ୍କା ଦେଲା। ଭଣଜା ଭାଣିଜୀ କହିବେ, ସବୁ ଅଷ୍ଟମୀର ମାମୁଁ ମୋ ପାଇଁ ହଜାର ହଜାର ଟଙ୍କା ଡ୍ରେସ୍ ଆଣେ, ଆଜି ଶହେ ଶହେ ଟଙ୍କାର ଆଣିଛି। ସାନ ଭାଇ କହିବ, ଭାଇ ମୋତେ ସବୁଥର 500 ଲେଖା ଖର୍ଚ୍ଚ ଦିଏ, ଏଥର 50 ଟଙ୍କା ଦେଲା। ଭାଇ ଆଉ ବଦଳିଗଲା, ଭାଉଜ ଆସିଗଲା ପରେ ବଦଳିଗଲା ଭାଇ, ସମସ୍ତେ କୁହନ୍ତି। କିନ୍ତୁ ଗୋଟେ ପୁରୁଷର ଘଟି ଯାଉଥିବା ଅତୀତର ଘଟଣାକୁ କେହି ବୁଝିପାରନ୍ତି ନାହିଁ। ହଁ, ଠିକ ନା ଭୁଲ, ଥରେ ନିଜକୁ ପଚାରି ବୁଝ।